Friends, welcome to my channel. ଆଜିର ରେସିପି ପଣସ କଠା କଷା। ଥରେ ଏହି ରେସିପିଟି ଟ୍ରାଏ କରନ୍ତୁ, ସ୍ୱାଦ ପୁରା ମାଂସ ପରି। ଚାଲନ୍ତୁ ଦେଖିବା ଏହି ରେସିପିଟି। ପ୍ରଥମେ ଆମେ ମସଲା ପ୍ରସ୍ତୁତ କରିନେବା। ଏହା ପାଇଁ ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ, ଗୋଟେ ଚାମଚ ଜିରା, 10ରୁ 12 ପାଖୁଡ଼ା ରସୁଣ, ଗୋଟେ ଖଣ୍ଡ ଅଦା। ଏହାକୁ ଆମେ ଗୋଟେ ପେଷ୍ଟ ବନାଇ ନେବା। ଗ୍ୟାସରେ ପ୍ରେସର କୁକର୍ ବସାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ପଣସ କଠାକୁ ଏହିଭଳି କାଟି ନେଇଛି, ଭଲ ଭାବେ ଧୋଇ ନେଇଛି। ଏବେ ଏହାକୁ ପ୍ରେସର କୁକରରେ ଦେବା। ସିଝିବା ପାଇଁ ପାଣି ଦେବା। ଏଥିରେ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ଗୋଳାଇ ନେବା। ଏହାକୁ କଭର୍ କରି ସିଝିବାକୁ ଦେବା ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ। ଗୋଟେ ହୁଇସିଲ୍ ଆସିସାରିଛି। ଗ୍ୟାସ୍ ଏବେ ଅଫ୍ କରିଦେବା। ଗୋଟେ କଡ଼ାଇ ଗରମ କରିବା। କଡ଼ାଇ ଗରମ ହୋଇଗଲେ 4ରୁ 5 ଚାମଚ ସୋରିଷ ତେଲ ପକାଇବା। ତେଲ ଗରମ ହୋଇଗଲେ ଆଳୁକୁ ଏହିଭଳି ବଡ଼ ବଡ଼ ପିସ୍ରେ କାଟି ନେଇଛି। ଆଳୁକୁ ଏଥିରେ ପକାଇ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଆଳୁ ଭାଜି ହେବା ମଧ୍ୟରେ ଦେଖିନେବା ପଣସ କଠା ସିଝିଛି କି ନାହିଁ। କୁକରରୁ ଗ୍ୟାସ୍ ସବୁ ବାହାରି ସାରିଛି। ଏହାର କଭର୍ କାଢ଼ି ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ଭଲ ଭାବେ ସିଝି ଯାଇଛି। ଆଳୁ ଲାଲ ହୋଇ ଭାଜି ହୋଇଗଲାଣି। ଏବେ ଏହାକୁ କାଢ଼ିଦେବା। ବର୍ତ୍ତମାନ ସେଇ ତେଲରେ ସିଝା ହୋଇଥିବା ପଣସ କଠାକୁ ପକାଇ ଭାଜିବା। ଗ୍ୟାସର ଫ୍ଲେମ୍ ଲୋରୁ ମିଡ଼ିୟମ୍ ରଖିବା। ପଣସ କଠା ଭାଜି ହୋଇଗଲାଣି। ଏବେ ଏହାକୁ କାଢ଼ିଦେବା। ବର୍ତ୍ତମାନ ସେଇ କଡ଼ାଇରେ ଆଉ 2 ଚାମଚ ସୋରିଷ ତେଲ ପକାଇବା। ତେଲ ଗରମ ହୋଇଗଲେ ହାଫ୍ ଚାମଚ ଜିରା ପକାଇବା। ଗୋଟେ ମିଡ଼ିୟମ୍ ସାଇଜ୍ କଟା ପିଆଜ ପକାଇ ଭାଜିବା। ପିଆଜ ଲାଲ ହୋଇଗଲେ ବଟା ହୋଇଥିବା ମସଲା ପେଷ୍ଟ ପକାଇ କଷିବା। ପ୍ରାୟ ଗୋଟେ ମିନିଟ୍ କଷିବା ପରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ଟେଷ୍ଟ ଅନୁସାରେ ଲଙ୍କା ପାଉଡ଼ର ପକାଇ କଷିବା ପ୍ରାୟ 2 ମିନିଟ୍ ପାଇଁ। 2 ମିନିଟ୍ ପରେ 2 ଚାମଚ ମିଟ୍ ମସଲା ପକାଇ କଷିବା। ପ୍ରାୟ 2ରୁ 3 ମିନିଟ୍ ପରେ ଭଜା ହୋଇଥିବା ଆଳୁକୁ ପକାଇ କଷିବା। ବର୍ତ୍ତମାନ ଏଥିରେ ଟେଷ୍ଟ ଅନୁସାରେ ଲୁଣ ପକାଇବା। କିଛି କସ୍ତୁରୀ ମେଥି ପତ୍ର ପକାଇ କଷିବା 2ରୁ 3 ମିନିଟ୍ ପାଇଁ। ମଝିରେ ମଝିରେ ଅଳ୍ପ ପାଣି ଦେଉଥିବା, ମସଲା ଯେପରି କଡ଼ାଇରେ ନ ଲାଗିଯାଏ। ଦେଖନ୍ତୁ, ମସଲାରୁ ତେଲ ବାହାରି ଆସିଲାଣି। ମସଲା ଓ ଆଳୁ ଭଲ ଭାବେ କଷି ହୋଇଗଲାଣି। ଏବେ ଏହାକୁ କୁକରରେ ପୁରାଇବା। ବର୍ତ୍ତମାନ ଭଜା ହୋଇଥିବା ପଣସ କଠାକୁ ବି ପକାଇବା। ଗ୍ରେଭି ଅନୁସାରେ ପାଣି ଦେଇ ଭଲ ଭାବେ ଗୋଳାଇ ନେବା। ଗ୍ୟାସର ଫ୍ଲେମ୍ ଲୋରୁ ମିଡ଼ିୟମ୍ ରଖିବା। କୁକରର କଭର୍ ଦେଇ ସିଝିବାକୁ ଦେବା ପ୍ରାୟ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ। ଗୋଟେ ହୁଇସିଲ୍ ଆସିସାରିଛି। ପ୍ରେସର କୁକରରୁ ଗ୍ୟାସ୍ ବି ବାହାରି ସାରିଛି। ବର୍ତ୍ତମାନ ଏହାର କଭର୍ କାଢ଼ି ଦେଖିବା, ଏହା ଭଲ ଭାବେ ସିଝି ଯାଇଛି କି ନାହିଁ। ଏହା ଭଲ ଭାବେ ସିଝି ଯାଇଛି। ଏହାପରେ କିଛି ଧନିଆ ପତ୍ର, ଗୋଟେ ଚାମଚ ଡାଲଚିନି, ଗୁଜୁରାତି ଗୁଣ୍ଡ ପକାଇ ଭଲ ଭାବେ ଗୋଳାଇ ନେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ପୁରା ଗାଁ ଷ୍ଟାଇଲରେ ଦେଶୀ ପଣସ କଠା ଆଳୁ କଷା। ଏହାକୁ ଥରେ କରି ଏହାର ସ୍ୱାଦ ନିଅନ୍ତୁ, ମଟନ୍ ଖାଇବା ଭୁଲିଯିବେ। ଏହି ରେସିପିଟି କେମିତି ଲାଗିଲା କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।